ମସଲାର ବାସ୍ନା ଆଉ ପଣସର ସ୍ୱାଦ ମନେ ପକାଇ ଦିଏ ପିଲାଦିନର ସବୁ ଯାଦ। ଆଜିର ମଧ୍ୟାହ୍ନ ଭୋଜନ ପଣସ ତରକାରୀରେ ଜମିଗଲା ମନ। ସାଙ୍ଗମାନେ, ସତରେ ଜମିବ ନା? ଯିଏ କହୁଛି ମାଂସ ହିଁ ସବୁଠୁ ସ୍ୱାଦିଷ୍ଟ, ସେ ବୋଧେ ଆଜି ଯାଏ ଆମ ଘରର ଗଛପାଟା ତରକାରୀ ଖାଇନି ବୋଧେ। ଆଉ ଗାଁ ମାଟିର ପଣସ, ମା ହାତ ରନ୍ଧା, ଏଇ ଦୁଇଟି ମିଶିଗଲେ ନା ଦୁନିଆର ସବୁଠୁ ବଡ଼ ରେଷ୍ଟୁରାଣ୍ଟ ବି ଫିକା ପଡ଼ିଯାଏ। ସତ କହିଲି ନା ସାଙ୍ଗ? ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ପଣସକୁ ଭଲ ଭାବେ ମୁଁ କାଟିନେଲି। ମୋର ସେଇ ପିଲାଦିନର କିଛି ସ୍ମୃତି ମନେ ପଡ଼ିଗଲା। ମୋ ମା ବି ଏମିତି ଗୋଟେ ଗଛରୁ, ଆମ ଗଛରେ ଗୋଟେ ପଣସ ଗଛ ଥାଏ, ପଣସ ଗଛରୁ ଗୋଟେ ଛୋଟ ପଣସ ତୋଳି ଆଣେ। ମୋ ମା କେତେ ସୁନ୍ଦର ଭାବରେ କାଟିନିଏ ତାକୁ, କାଟି କୁଟିକି କେତେ ସୁନ୍ଦର ଭାବରେ ତାକୁ ସଫା କରିନିଏ। ପ୍ରଥମେ ସିଝେଇ ଦିଏ, ମୁଁ ବି ସେଇଆ ଆଜି କଲି। ମୁଁ ପଣସ ଗୋଟେ ଆଣିଲି, ପଣସକୁ ଭଲ ଭାବେ କାଟିକି ସଫା କରିନେଲି। ଦେଖନ୍ତୁ କେତେ ସୁନ୍ଦର ମୁଁ ପ୍ରେସର କୁକରରେ ଗୋଟେ ସିଟି ଦେଇ ମୁଁ ସିଝେଇ ନେଲି, ତାକୁ ପୁଣି ଭଲ ଭାବେ ଭାଜି ନେଲି। ଦେଖନ୍ତୁ ଏବେ ମୁଁ କଡ଼େଇକୁ ତେଲ ଗରମ ହେବା ଯାଏଁ ବସେଇ ନେଲି, ତେଲ ପକେଇ ନେଲି। ତେଲ ପକେଇବା ପରେ ଜିରା ଟିକେ ପକେଇ ନେଲି, ପିଆଜ ଟିକେ ପକେଇ ନେଲି, ତାପରେ ମସଲା ଦେଇକି ମୁଁ କଷାକଷି କରିଦେଲି। ଯେମିତି ଏଇଟା ତ ଆମର ଗାଁ ଟାଇପ୍ର ହେବନି, କିନ୍ତୁ ଆମେ ଗ୍ୟାସ୍ରେ ରାନ୍ଧୁଛେ, କିନ୍ତୁ କାଠ ଚୁଲିରେ ଯେଉଁ ମଜା ପଣସ ତରକାରୀ ହୁଏ, କେତେ ବାସ୍ନା! ସେଇ ଦିନର କଥା ମନେ ପଡ଼ିଯାଏ। କିନ୍ତୁ କ'ଣ କରିବା, ଆଉ ଆମ ପାଖରେ ନା ମା ଅଛି ଆଜି, କିନ୍ତୁ ସେଇ ଦିନର କଥା ଆମେ କିଛି ମନେ ପକେଇ ଆଜି ମୁଁ ରେସିପି ଆରମ୍ଭ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କଷାକଷି କରିଦେଲି, ଆଉ ପଣସଟିକୁ ବି ଭାଜିକି ଭଲ ଭାବେ କଷିଦେଲି। ଟିକେ ପାଣି ପକେଇଦେଲି, 2 ବୁନ୍ଦା ପାଣି। ତାପରେ ଦେଖନ୍ତୁ ଆଉ ଫୁଟିଗଲା ପରେ ସୁନ୍ଦର ଭାବରେ ପଣସ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।